ଓଜନ ବିଷୟରେ ଜାଣିବା। କୋଉ ବିଷୟରେ ଜାଣିବା? ଆଉ ଓଜନ ବିଷୟରେ ଜାଣିବା ହେଲା। ତମେ ସବୁ ହାତରେ କଣ ଧରିଛ? ବଲ୍ ଧରିଛ ହେଲା। ସମସ୍ତେ ତମ ପାଖରେ ସବୁ ତମ ସିଧାରେ ଗୋଟେ ଗୋଟେ ବାଲ୍ଟି ଅଛି। କୋଉ ବାଲ୍ଟି ଅଛି? ଖାଲି ବାଲ୍ଟି? ପାଣି ବାଲ୍ଟି ଅଛି। ସେଇ ପାଣି ବାଲ୍ଟିରେ ଆମେ ବଲ୍ ପକେଇକି ପରୀକ୍ଷା କରିବା ହେଲା। ବଲ୍ ପକାଅ ସମସ୍ତେ ଯେଝା ବାଲ୍ଟି ଦିଏ ନଈକି। ଆରେ ବା। ଆଚ୍ଛା ପିଲେ କହିଲ ପାଣି ବାଲ୍ଟିରେ ବଲ୍ ଗୁଡାକ କଣ ହେଲା? କହୁନା? ଭାସୁଛି। କାହିଁକି ଭାସିଲା କି ପିଲେ? ଆରେ ସୁନା ପିଲା କହିଦିଅ କାହିଁକି ଭାସିଲା? ହଁ ହାଲୁକା ହୋଇଥିବାରୁ ହେଲା। ପ୍ଲାଷ୍ଟିକଟା କଣ? ଏଟା ପ୍ଲାଷ୍ଟିକ କଣ? ପ୍ଲାଷ୍ଟିକ ହାଲୁକା ହୋଇଥିବାରୁ ପାଣିରେ ଭାସିଲା ହେଲା। ଆଚ୍ଛା ଏଇଟା ପିଲାମାନେ କଣ? ସୋଲ। ଏଇଟା କଣ? ଆମେ ଆଜି ପରୀକ୍ଷା କରି ଦେଖିବା ସୋଲର ଓଜନ ନା ହାଲୁକା। ପାଣିରେ ଭାସୁଛି ନା ଉଡ଼ି ଯାଉଛି ହେଲା। ସମସ୍ତେ ହାତରେ ସୋଲ ଧରିଛ ନା? ଧରିଛନ୍ତି? ଆଚ୍ଛା ପିଲାମାନେ ଦେଖିବା ପରୀକ୍ଷା କରିକି। ଆଚ୍ଛା ସୋଲ